ଅଲଗା ରଖିଥିବା ଅବଶିଷ୍ଟ ନୈବେଦ୍ୟ ଦ୍ୱାରା ଓମ୍ ନମୋ ଭଗବତେ ମହାପୁରୁଷାୟ ମହାବିଭୂତିପତୟେ ସ୍ୱାହା ଅର୍ଥାତ୍ ମହାନ ଐଶ୍ୱର୍ଯ୍ୟର ଅଧିପତି ଭଗବାନ ପୁରୁଷୋତ୍ତମଙ୍କୁ ନମସ୍କାର। ମୁଁ ତାହାଙ୍କ ନିମନ୍ତେ ଏହି ହବିଷ୍ୟ ହବନ କରୁଛି। ଏହି ମନ୍ତ୍ର ବୋଲି ଅଗ୍ନିରେ ବାରଟି ଆହୁତି ଦେବେ। ହେ ପରୀକ୍ଷିତ, ଯେ ସକଳ ପ୍ରକାର ସମ୍ପତ୍ତି ପାଇବାକୁ ଚାହାନ୍ତି ସେ ପ୍ରତିଦିନ ଭକ୍ତିଭାବରେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ଆବଶ୍ୟକ, କାରଣ ସେହି ଦୁଇଜଣ ହେଉଛନ୍ତି ସକଳ ଅଭିଳାଷର ପୂରଣକାରୀ ଏବଂ ଶ୍ରେଷ୍ଠ ବରଦାତା। ତାପରେ ବ୍ରତଧାରିଣୀ ଭକ୍ତିପୂର୍ଣ୍ଣ ଚିତ୍ତରେ ନମ୍ରତାର ସହିତ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ପୂର୍ବୋକ୍ତ ମନ୍ତ୍ର 10 ଥର ଜପ କରିବା ପରେ ଏହି ସ୍ତୋତ୍ର ପାଠ କରିବେ। ହେ ଲକ୍ଷ୍ମୀନାରାୟଣ, ଆପଣ ଦୁହେଁ ହେଉଛନ୍ତି ସର୍ବବ୍ୟାପକ ଓ ସଚରାଚର ଜଗତର ଅନ୍ତିମ କାରଣ, ଆପଣଙ୍କର କୌଣସି କାରଣ ନାହିଁ। ହେ ଭଗବାନ, ମାତା ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ମାୟାଶକ୍ତି, ସେ ସ୍ୱୟଂ ଅବ୍ୟକ୍ତ ପ୍ରକୃତି ମଧ୍ୟ। ତାଙ୍କୁ ଜୟ କରିବା ଅତ୍ୟନ୍ତ କଠିନ। ପ୍ରଭୋ, ଆପଣ ହିଁ ଏହି ମହାମାୟାଙ୍କର ଅଧୀଶ୍ୱର ଏବଂ ଆପଣ ହିଁ ସ୍ୱୟଂ ପରମ ପୁରୁଷ। ଆପଣ ହେଉଛନ୍ତି ସକଳ ଯଜ୍ଞ ସ୍ୱରୂପ ଏବଂ ଲକ୍ଷ୍ମୀ ହେଉଛନ୍ତି ଯଜ୍ଞ କ୍ରିୟା। ଆପଣ ହେଉଛନ୍ତି ଫଳର ଭୋକ୍ତା ଏବଂ ଲକ୍ଷ୍ମୀ ହେଉଛନ୍ତି ଫଳ ଉତ୍ପନ୍ନକାରିଣୀ କ୍ରିୟା। ମାତା ଲକ୍ଷ୍ମୀ ହେଉଛନ୍ତି ତିନି ଗୁଣର ଅଭିବ୍ୟକ୍ତି ଏବଂ ଆପଣ ହେଉଛନ୍ତି ସେଗୁଡ଼ିକର ବ୍ୟକ୍ତକାରୀ ଓ ଭୋକ୍ତା। ଆପଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଆତ୍ମା ଏବଂ ଲକ୍ଷ୍ମୀ ହେଉଛନ୍ତି ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ। ମାତା ଲକ୍ଷ୍ମୀ ହେଉଛନ୍ତି ନାମ ଓ ରୂପ ଏବଂ ଆପଣ ହେଉଛନ୍ତି ନାମ ଓ ରୂପର ପ୍ରକାଶକ ତଥା ଆଧାର। ପ୍ରଭୁ, ଆପଣଙ୍କ କୀର୍ତ୍ତି ପବିତ୍ର। ଆପଣ ଦୁହେଁ ହେଉଛନ୍ତି ତ୍ରିଲୋକର ବରଦାତା ପରମେଶ୍ୱର। ତେଣୁ ମୋର ବଡ଼ ବଡ଼ ଆଶା ଅଭିଳାଷ ସବୁ ଆପଣଙ୍କ କୃପାରୁ ପୂର୍ଣ୍ଣ ହେଉ। ହେ ପରୀକ୍ଷିତ, ଲକ୍ଷ୍ମୀଙ୍କ ସମେତ ପରମ ବରଦାତା ଭଗବାନ ନାରାୟଣଙ୍କୁ ଏପରି ସ୍ତୁତି କରି ସେଠାରୁ ନୈବେଦ୍ୟ ଅନ୍ୟଆଡ଼େ ଘୁଞ୍ଚାଇଦେବେ ଓ ଆଚମନ ଦେଇ ପୂଜା କରିବେ। ତାପରେ ଭକ୍ତିଭାବ ପୂରିତ ହୃଦୟରେ ଭଗବାନଙ୍କୁ ସ୍ତୁତି କରିବେ ଓ ଯଜ୍ଞାବଶେଷକୁ ଆଘ୍ରାଣ କରିସାରି ଭଗବାନଙ୍କୁ ପୁଣି ପୂଜା କରିବେ। ପୂଜା ପରେ ପତିଙ୍କୁ ସାକ୍ଷାତ ଭଗବାନ ବୋଲି ବୁଝି ପରମ ପ୍ରେମରେ ତାଙ୍କ ସେବାରେ ତାଙ୍କର ପରମପ୍ରିୟ ବସ୍ତୁ ଅର୍ପଣ କରିବେ। ପତିଙ୍କର ମଧ୍ୟ ଏହା କର୍ତ୍ତବ୍ୟ ଯେ ସେ ଆନ୍ତରିକ ପ୍ରେମର ସହିତ ପତ୍ନୀକୁ ତାର ପ୍ରିୟ ପଦାର୍ଥ ଆଣି ଦେଉଥିବେ ଓ ତାର ଛୋଟବେଳ ସବୁ କାମ କରିଦେଉଥିବେ। ହେ ପରୀକ୍ଷିତ, ପତି ପତ୍ନୀ ଦୁହିଁଙ୍କ ମଧ୍ୟରୁ ଜଣେ ଯେଉଁ କର୍ମ କରନ୍ତି ଉଭୟଙ୍କୁ ତାହାର ଫଳ ମିଳିଥାଏ। ତେଣୁ ଯଦି ପତ୍ନୀ ରଜଧର୍ମ ଆଦି ସମୟରେ ଏହି ବ୍ରତ ପାଳନ କରିବାକୁ ଅଯୋଗ୍ୟା ହୋଇଯିବ, ତେବେ ପତି ବଡ଼ ଏକାଗ୍ରତା ଓ ସାବଧାନତାର ସହିତ ଏହି ବ୍ରତ ଅନୁଷ୍ଠାନ କରିବା ଉଚିତ। ଏହା ହେଉଛି ଭଗବାନ ବିଷ୍ଣୁଙ୍କର ବ୍ରତ। ଏହା କରିବାକୁ ସଂକଳ୍ପ କରି ମଝିରେ ଛାଡ଼ିଦେବା ଅନୁଚିତ। ଯେ ଏହି ବ୍ରତ ପାଳିବେ ସେ ପ୍ରତ୍ୟହ ମାଳ, ଚନ୍ଦନ, ନୈବେଦ୍ୟ ଓ ଆଭୂଷଣ ଆଦି ଦ୍ୱାରା ବ୍ରାହ୍ମଣ ଓ ସଧବା ନାରୀମାନଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ଭକ୍ତିପୂର୍ବକ
ପୂଜା କରିବା ଆବଶ୍ୟକ। ପୂଜା ପରେ ଭଗବାନଙ୍କୁ ବିସର୍ଜନ କରିଦେଇ ତାଙ୍କ ଧାମକୁ ପଠାଇଦେବେ। ତାପରେ ଆତ୍ମଶୁଦ୍ଧି ଓ ସମସ୍ତ ଅଭିଳାଷ ପୂରଣ ନିମନ୍ତେ ପୂର୍ବରୁ ପ୍ରଭୁଙ୍କୁ ନିବେଦିତ ହୋଇଥିବା ପ୍ରସାଦ ଗ୍ରହଣ କରିବେ। ସାଧୁ ସ୍ତ୍ରୀ ଏହି ବିଧିରେ ବାର ମାସ ବା ପୁରା ବର୍ଷଟିଏ ଏପରି ବ୍ରତ ପାଳନ କରି ମାର୍ଗଶୀର ଅମାବାସ୍ୟା ଦିନ ଉଦ୍ଯାପନ, ଉପବାସ, ପୂଜା ଇତ୍ୟାଦି କରିବେ। ତା ପରଦିନ ପ୍ରାତଃ ସ୍ନାନ କରି ଆଗପରି ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ ଏବଂ ତାଙ୍କ ସ୍ୱାମୀ ପାକଯଜ୍ଞ ବିଧିରେ ଅଗ୍ନିରେ ଘୃତ ମିଶ୍ରିତ କ୍ଷୀରିରେ ବାରଥର ଆହୁତି ଦେବେ। ତାପରେ ବ୍ରାହ୍ମଣମାନେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଲାବେଳେ ସେ ନତମସ୍ତକ ହୋଇ ତାହା ଗ୍ରହଣ କରିବେ। ଭକ୍ତିଭାବରେ ସେମାନଙ୍କ ଚରଣରେ ମୁଣ୍ଡ ଲଗାଇ ପ୍ରଣାମ କରିବେ ଏବଂ ସେମାନଙ୍କର ଆଜ୍ଞା ନେଇ ଭୋଜନ କରିବେ। ପ୍ରଥମେ ଆଚାର୍ଯ୍ୟଙ୍କୁ ଭୋଜନ କରାଇବେ ଏବଂ ତାପରେ ମୌନ ହୋଇ ଭାଇବନ୍ଧୁଙ୍କ ସହିତ ବସି ନିଜେ ଭୋଜନ କରିବେ। ତାପରେ ଯଜ୍ଞରୁ ବଳିଥିବା ଘୃତ ମିଶ୍ରିତ କ୍ଷୀରି ପତ୍ନୀଙ୍କୁ ଦେବେ। ସେହି ପ୍ରସାଦ ସ୍ତ୍ରୀକୁ ସତ୍ପୁତ୍ର ଓ ସୌଭାଗ୍ୟ ଦାନ କରିବ। ହେ ପରୀକ୍ଷିତ, ଯେଉଁ ମନୁଷ୍ୟ ଭଗବାନଙ୍କର ଏହି ପୁଂସବନ ବ୍ରତ ବିଧିପୂର୍ବକ ଅନୁଷ୍ଠାନ କରନ୍ତି ତାଙ୍କୁ ଶୀଘ୍ର ତାଙ୍କର ଅଭୀଷ୍ଟ ବସ୍ତୁ ମିଳିଯାଏ। ଏହି ବ୍ରତ ପାଳନ କଲେ ସ୍ତ୍ରୀ ସୌଭାଗ୍ୟ, ସମ୍ପତ୍ତି, ସନ୍ତାନ, ଯଶ ଓ ଗୃହ ଲାଭ କରନ୍ତି ଏବଂ ତାହାଙ୍କର ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। ଏହି ବ୍ରତ ଅନୁଷ୍ଠାନ କଲେ କନ୍ୟା ସମସ୍ତ ଶୁଭଲକ୍ଷଣ ଯୁକ୍ତ ବର ପାଏ ଏବଂ ବିଧବା ଏହି ବ୍ରତ ଦ୍ୱାରା ନିଷ୍ପାପ ହୋଇ ବୈକୁଣ୍ଠକୁ ଚାଲିଯାଏ। ଯାହାଙ୍କର ସନ୍ତାନ ମରିଯାଏ ସେଭଳି ସ୍ତ୍ରୀ ଏହି ବ୍ରତ ପ୍ରଭାବରେ ଦୀର୍ଘାୟୁ ପୁତ୍ର ଲାଭ କରନ୍ତି। ଯେ ଧନବତୀ ଅଥଚ ଅଭାଗିନୀ ସେଭଳି ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି। ଅସୁନ୍ଦରୀଙ୍କୁ ପରମ ସୌନ୍ଦର୍ଯ୍ୟ ମିଳିଯାଏ। ଏହି ବ୍ରତ ପ୍ରଭାବରେ ରୋଗୀ ରୋଗମୁକ୍ତ ହୋଇ ବଳିଷ୍ଠ ଶରୀର ଓ ଯଥେଷ୍ଟ ଇନ୍ଦ୍ରିୟ ଶକ୍ତି ପ୍ରାପ୍ତ ହୁଏ। ଯେଉଁ ମନୁଷ୍ୟ ମାଙ୍ଗଳିକ ଶ୍ରାଦ୍ଧ କର୍ମରେ ଏହା ପାଠ କରନ୍ତି ତାହାଙ୍କର ପିତୃପୁରୁଷ ଓ ଦେବତାମାନେ ଅତ୍ୟନ୍ତ ତୃପ୍ତ ହୁଅନ୍ତି। ହୋମ ସମାପ୍ତ ହେବା ପରେ ସେହି ପିତୃପୁରୁଷ ଓ ଦେବତାମାନେ ସନ୍ତୁଷ୍ଟ ହୋଇ ବ୍ରତଧାରୀଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଦିଅନ୍ତି। ଏହାଦ୍ୱାରା ସମସ୍ତ ଯଜ୍ଞର ଏକମାତ୍ର ଭୋକ୍ତା ଭଗବାନ ଲକ୍ଷ୍ମୀନାରାୟଣ ମଧ୍ୟ ସନ୍ତୁଷ୍ଟ ହୋଇ ବ୍ରତଧାରୀଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଦିଅନ୍ତି। ଏହାଦ୍ୱାରା ସମସ୍ତ ଯଜ୍ଞର ଏକମାତ୍ର ଭୋକ୍ତା ଭଗବାନ ଲକ୍ଷ୍ମୀନାରାୟଣ ମଧ୍ୟ ସନ୍ତୁଷ୍ଟ ହୋଇ ବ୍ରତଧାରୀଙ୍କର ସକଳ ଅଭିଳାଷ ପୂର୍ଣ୍ଣ କରିଦିଅନ୍ତି। ହେ ପରୀକ୍ଷିତ, ମୁଁ ତୁମକୁ ମରୁଦ୍ଗଣଙ୍କର ଆଦରଣୀୟ ଓ ପୁଣ୍ୟପ୍ରଦ ଜନ୍ମ କଥା ଶୁଣାଇଦେଲି ଏବଂ ତା ସହିତ ଦିତିଙ୍କର ମହାନ ପୁଂସବନ ବ୍ରତର ବର୍ଣ୍ଣନା ମଧ୍ୟ ଶୁଣାଇଦେଲି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ବୟାସିକ୍ୟାମ ଅଷ୍ଟାଦଶ ସାହସ୍ରାଂ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଦେ ପୁଂସବନ ବ୍ରତ କଥନଂ ନାମ କୋନୋ ବିଂଶୋଧ୍ୟାୟଃ ଇତି ଷଷ୍ଠ ସ୍କନ୍ଦଃ ସମାପ୍ତଃ। ହରିଓଂ ତତ୍ସତ୍।